ଜୟଗୁରୁ। ଆଜିର ଆଲୋଚନାର ବିଷୟ ହେଉଛି ସଦାଚାର। ଭଗବାନଙ୍କ ସୃଷ୍ଟିରେ ଜୀବନ ଥିବା କେଉଁ ପ୍ରାଣୀ ନ ଚାହେଁ ଶରୀର, ମନ, ପ୍ରାଣରେ ସୁସ୍ଥ ରହି ବଞ୍ଚି ରହିବାକୁ? ସମସ୍ତେ ଚାହାନ୍ତି ନିରୋଗ ସୁସ୍ଥ ଜୀବନ। ମଣିଷ ବ୍ୟତୀତ ଇତର ପ୍ରାଣୀମାନେ ମଧ୍ୟ ଚାହାନ୍ତି ନାହିଁ ରୋଗ ଭୋଗିବାକୁ, କିନ୍ତୁ ଭୋଗିଥାନ୍ତି, କାରଣ ସେମାନେ ଏହାର କାରଣ ଓ ନିରାକରଣ ବିଷୟରେ ଅଜ୍ଞ। ସୁସ୍ଥ ଜୀବନଟିଏ ପାଇବା ପାଇଁ ଗୋଟିଏ ମାତ୍ର ପଥ ମଣିଷ ପାଇଁ, ତା ହିଁ ହେଉଛି ସଦାଚାର ପାଳନ, ଅର୍ଥାତ୍ ସତ୍ ଉତ୍ତମ ଆଚରଣ, ଶୁଦ୍ଧ ରୀତି ବା ଚାଲିଚଳନ, ଯେଉଁ ଚଲା ବୁଲା, ଖାଇବା ପିଇବା, ସ୍ୱାସ୍ଥ୍ୟ, ଜୀବନ ଓ ଚରିତ୍ରକୁ ଜୀବନ୍ତ କରି ତୋଳେ। ସଦାଚାର ମାନେ କିନ୍ତୁ ସୂଚିବାୟୁଗ୍ରସ୍ତ ନୁହେଁ, ବରଂ ସାବଧାନ ରହି ଆତ୍ମରକ୍ଷା କରି ଚାଲିବା, ବଞ୍ଚିବା ବଢ଼ିବା ପଥରେ। ସଦାଚାର ପାଳନ ଫଳରେ ସ୍ନାୟୁତନ୍ତ୍ରୀର ସୂକ୍ଷ୍ମ ସମ୍ବେଦ ପ୍ରବଣତା ବୃଦ୍ଧି ପାଏ। ଶ୍ରୀ ଶ୍ରୀ ଠାକୁର ସଦାଚାରର ସଂଜ୍ଞା ପ୍ରଦାନ କରି କହିଲେ, ସଦାଚାରେ ବଲେ କାରେ ତା କିରେ ତୁଇ ବୁଝିସ୍, ଯେ ଆଚାରେ ବାଞ୍ଚେ ବାଢ଼େ ସଦାଚାର ତା ଜାନିସ୍। ଅନୁସୂତି ଗ୍ରନ୍ଥ, ପ୍ରଥମ ଖଣ୍ଡ। ଏହି ସଦାଚାର ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ଏବଂ ବାଣୀ ମଧ୍ୟରେ ବହୁବାର ବୁଝାଇ କହିଛନ୍ତି। ସଦାଚାର ତିନି ପ୍ରକାର: 1, ଶାରୀରିକ ସଦାଚାର; 2, ମାନସିକ ସଦାଚାର; 3, ଆଧ୍ୟାତ୍ମିକ ସଦାଚାର। ଶାରୀରିକ ସଦାଚାର କ'ଣ? ଶରୀରକୁ ସୁସ୍ଥ ରଖିବା ପାଇଁ ଶାରୀରିକ ସଦାଚାର ଅବଶ୍ୟ ପାଳନୀୟ। ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ଗୋଡ଼ ନିୟମିତ ଧୋଇବା, ବିଶେଷ କରି ବାହାରେ ବୁଲାବୁଲି କରି ଘରକୁ ଫେରିଲେ ଦାନ୍ତ, ମୁହଁ, ଜିଭ ପରିଷ୍କାର ରଖିବା, ସମୟ ଅନୁସାରେ ନଖ ଚୂଳ କାଟିବା, ଅନ୍ୟର ବ୍ୟବହୃତ ଲୁଗା, ପୋଷାକ, ଗାମୁଛା, ବିଛଣାପତ୍ର ବ୍ୟବହାର ନ କରିବା, ଏକ ପାତ୍ରରେ ଅନ୍ୟ ସହିତ ଆହାର ନ କରିବା, ବାସି ଖାଦ୍ୟ ଓ ହୋଟେଲ ଇତ୍ୟାଦିରେ ନ ଖାଇବା, ଅସମୟରେ ଯେତେବେଳେ ସେତେବେଳେ ଯାହା ତା ହାତରୁ ନ ଖାଇବା, ଅର୍ଥାତ୍ ଅଜ୍ଞାତ କୁଳଶୀଳ କାହାରି ହାତରୁ ନ ଖାଇବା, ସତ୍ତା ପୋଷଣୀ ସାତ୍ତ୍ୱିକ ନିରାମିଷ ଭୋଜନ ଗ୍ରହଣ କରିବା, ମଦ ଆଦି ମାଦକ ଦ୍ରବ୍ୟ, ମାଛ, ମାଂସ, ଅଣ୍ଡା, ପିଆଜ ରସୁଣ ନ ଖାଇବା, ଆଖି, ନାକ, ମୁହଁ ପ୍ରଭୃତିରେ ହାତ ଦେଇ ଉତ୍ତମ ଭାବେ ହାତ ଧୋଇବା, ସଂକ୍ରାମକ ରୋଗ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଭଲ। ଉଦାହରଣ ସ୍ୱରୂପ, ଯେଉଁ ଲୁଗା ପିନ୍ଧି ରାତିରେ ଶୋଇଥିବା, ସେଇ ଲୁଗା ପିନ୍ଧି ଉପଯୁକ୍ତ ଭାବରେ ପରିଷ୍କାର ପରିଚ୍ଛନ୍ନ ନ ହୋଇ ରନ୍ଧାଘରେ ପଶିବା ଅନୁଚିତ। କାରଣ ରାତିରେ ଶୋଇଥିବା ଅବସ୍ଥାରେ ଶରୀରରୁ ଅନିଷ୍ଟକାରୀ ରୋଗ ଜୀବାଣୁ ନିର୍ଗତ ହୋଇଥାନ୍ତି, ଯାହା ଶୋଇଥିବା ବସ୍ତ୍ରରେ ଲାଗି ରହିଥାନ୍ତି। ପୁଣି ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ଶରୀରରୁ ମଇଳା ନିର୍ଗତ ହୋଇଥାଏ। ସେଥିପାଇଁ 3-4 ଦିନ ରୋଷେଇ କିମ୍ବା ଅନ୍ୟ କିଛି ଛୁଆଁଛୁଇଁ ନ କରିବା ଭଲ। ଶ୍ରୀ ଶ୍ରୀ ଠାକୁର କହିଲେ, ଖାଇବା ବାସନ ଉପରେ ମୁହଁ, ପାଟି ଧୋଇ କୁଳକୁଞ୍ଚା କରିବ ନାହିଁ। ପାଟିର ଲାଳରେ ଥିବା ରୋଗ ଜୀବାଣୁ ପାଣି ସହିତ ବାସନ ଉପରେ ପଡ଼ିବ, ତାହା ଧୋଇଲେ ମଧ୍ୟ ସହଜରେ ଯିବ ନାହିଁ। ପୁଣି ଠାକୁର କହିଲେ, ସେଓ, ପିଜୁଳି ଇତ୍ୟାଦି ଟାଣ ଫଳକୁ ନ କାଟି ଦାନ୍ତରେ କାମୁଡ଼ି ଖାଇବା ଭଲ। ଏହାଦ୍ୱାରା ପାଟିର ଲାଳ ସହିତ ମିଶି ଶରୀର ମଧ୍ୟକୁ ଯାଇ ବହୁତ ରୋଗ ଜୀବାଣୁ ନଷ୍ଟ କରିଦିଏ। କେଉଁଠାରୁ କେଉଁ ସଂକ୍ରମଣ ଆସେ, ତାର କ'ଣ ଠିକ୍ ଠିକଣା ଅଛି? ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଦୈହିକ ସଦାଚାର ଠିକ୍ ଠିକ୍ ପାଳନ କଲେ ଅଧିକାଂଶ ରୋଗର 90% ପ୍ରତିକାର କରାଯାଇପାରେ। ଆଜିର ଆଲୋଚନା ମୁଁ ଏଇଠି ସାଙ୍ଗ କରୁଛି। କାଲି ଆମେ ଜାଣିବା ମାନସିକ ସଦାଚାର କ'ଣ। ଜୟଗୁରୁ।